Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାମନବମୀ ଉପରେ ଏକ ରଚନା। ରାମନବମୀ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହା ଭଗବାନ ଶ୍ରୀରାମଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଏହି ପର୍ବ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ପଡ଼େ। ଏହି ଦିନଟି ଭକ୍ତମାନଙ୍କ ପାଇଁ ବହୁତ ଶୁଭ ଏବଂ ପବିତ୍ର ମାନାଯାଏ। ଭଗବାନ ଶ୍ରୀରାମ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଥିଲେ। ସେ ଏକ ଆଦର୍ଶ ପୁତ୍ର, ଭାଇ, ପତି ଓ ରାଜା ଭାବେ ପରିଚିତ। ତାଙ୍କ ଜୀବନ ଧର୍ମ, ସତ୍ୟ ଓ ନ୍ୟାୟର ପଥରେ ଚାଲିବାର ଉତ୍ତମ ଉଦାହରଣ। ତେଣୁ ଲୋକମାନେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହନ୍ତି। ଶ୍ରୀରାମନବମୀ ଦିନ ଭକ୍ତମାନେ ଉପବାସ ରଖନ୍ତି ଓ ଦିନଭରି ଶ୍ରୀରାମଙ୍କ ନାମ ଜପ କରନ୍ତି। ଘରେ ଓ ମନ୍ଦିରରେ ରାମାୟଣ ପାଠ କରାଯାଏ। ମନ୍ଦିରଗୁଡ଼ିକୁ ସୁନ୍ଦର ଭାବରେ ଫୁଲ ଓ ଆଲୋକରେ ସଜାଯାଏ। କେତେକ ସ୍ଥାନରେ ରାମଲୀଳା ଆୟୋଜନ କରାଯାଏ। ରାମନବମୀ ଏକ ପବିତ୍ର ପର୍ବ, ଯାହା ଆମକୁ ସତ୍ୟ, ଧର୍ମ ଓ ନୀତିର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଏହି ପର୍ବ ଆମକୁ ସତ୍ୟ କହିବା, ନ୍ୟାୟର ପଥରେ ଚାଲିବା ଓ ଅନ୍ୟମାନଙ୍କୁ ସମ୍ମାନ କରିବାକୁ ଶିଖାଏ। ଶ୍ରୀରାମଙ୍କ ଜୀବନ ଆମକୁ ଶିଖାଏ ଯେ ଯେତେ ବଡ଼ ସମସ୍ୟା ଆସୁଥିଲେ ମଧ୍ୟ ଆମେ କେବେ ଧର୍ମର ପଥ ଛାଡ଼ିବା ଉଚିତ ନୁହେଁ। ଏହି ପର୍ବ ଲୋକମାନଙ୍କ ମଧ୍ୟରେ ଭକ୍ତି, ଏକତା ଓ ଭାଇଚାରାର ଭାବନା ବଢ଼ାଏ। ଏହି ପର୍ବ ଆମକୁ ଶ୍ରୀରାମଙ୍କ ଆଦର୍ଶ ଜୀବନକୁ ଅନୁସରଣ କରିବାକୁ ଶିଖାଏ। ଏହି ପବିତ୍ର ଦିନ ଆମକୁ ସତ୍ୟ, ଧୈର୍ଯ୍ୟ ଓ ଦୟାର ମୂଲ୍ୟ ବୁଝାଏ। ରାମନବମୀ ଆମକୁ ଏକ ଆଦର୍ଶ ମଣିଷ ହେବାର ପଥ ଦେଖାଏ। ଏହା ଆମକୁ ଶାନ୍ତି, ପ୍ରେମ ଓ ଏକତାର ସନ୍ଦେଶ ଦିଏ। Thanks for watching.